ଶୁଭ ସକାଳ ପିଲାମାନେ। ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ବନବାଣୀ ବିଷୟରେ ପଢ଼ିବା। ପ୍ରଥମେ ଏହି ବନବାଣୀ ଗଦ୍ୟର ଲେଖକ ଉତ୍କଳମଣି ଗୋପବନ୍ଧୁଙ୍କ ବିଷୟରେ ଜାଣିବା। ଉତ୍କଳମଣି ଗୋପବନ୍ଧୁ ଦାସ, ଯିଏକି ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ନିକଟବର୍ତ୍ତୀ ସୁଆଣ୍ଡ ଗ୍ରାମରେ 1877 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ମୃତ୍ୟୁ 1928 ମସିହାରେ ହୋଇଥିଲା। ଆଉ ଜାଣିଛ ନା, ସେ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରି ବହୁବାର ଜେଲ୍ ମଧ୍ୟ ଯାଇଥିଲେ। ସେ ସତ୍ୟବାଦୀ ବନବିଦ୍ୟାଳୟ, ସତ୍ୟବାଦୀ ପତ୍ରିକା ଓ ଦୈନିକ ସମ୍ବାଦପତ୍ର ସମାଜର ପ୍ରତିଷ୍ଠାତା ମଧ୍ୟ। ସେ ଉତ୍କଳମଣି ନାମରେ ମଧ୍ୟ ପରିଚିତ। ତାଙ୍କ ରଚିତ ପୁସ୍ତକ ଗୁଡ଼ିକ ମଧ୍ୟରେ ବନ୍ଦୀର ଆତ୍ମକଥା, କାରା କବିତା, ଧର୍ମପଦ ଓ ଗୋ ମହାତ୍ମ୍ୟ ପ୍ରଧାନ। ତାପରେ ଆମେ ଜାଣିବା ଏହି ବିଷୟର ଉଦ୍ଦେଶ୍ୟ କ'ଣ। ଭାରତୀୟ ସଂସ୍କୃତି ତଥା ସଭ୍ୟତାର ବିକାଶ ଦିଗରେ ଅରଣ୍ୟର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ତୁମେମାନେ ଜାଣିଛ, ପୁରାତନ କାଳରେ ଯୋଗୀ ଋଷିମାନେ ଏହି ଅରଣ୍ୟରେ ଆଶ୍ରମ ସ୍ଥାପନ କରି ସାଧନାରତ ଥିଲେ। ଅରଣ୍ୟ ଥିଲା ଭାରତୀୟ ଶିକ୍ଷା କେନ୍ଦ୍ରର ପୀଠସ୍ଥଳ। ଏହି ଅରଣ୍ୟ ଲୋପ ପାଇଯାଇଥିଲେ ମଧ୍ୟ ତା'ର ସ୍ମୃତି ଆମମାନଙ୍କ ମନରୁ ଏବେ ମଧ୍ୟ ଲୋପ ପାଇନାହିଁ। ଏହି ବନବାଣୀ ହିଁ ଭାରତର ବାଣୀ। ଏହାର ପୁନରୁଦ୍ଧାର କରାଯିବା ଆବଶ୍ୟକ। ଏହା ହିଁ ହେଉଛି ଏହି ବନବାଣୀ ପ୍ରବନ୍ଧର ମୁଖ୍ୟ ଉଦ୍ଦେଶ୍ୟ। ଏବେ ଆମେ ବନବାଣୀ ବିଷୟରେ ପଢ଼ିବା। ଭାରତ ଅରଣ୍ୟ ଭାରତୀୟ ସଭ୍ୟତାର କେନ୍ଦ୍ର। ଅରଣ୍ୟ ଅର୍ଥ କ'ଣ କହିଲେ ପିଲାମାନେ? ହେଉଛି ବଣ। ଏହି ବଣ ହେଉଛି ଆମ ଭାରତୀୟ ସଭ୍ୟତାର କେନ୍ଦ୍ର। ପାଶ୍ଚାତ୍ୟ ଦେଶର ପ୍ରତିଭାଶାଳୀ ବ୍ୟକ୍ତିମାନେ ଅଧିକାଂଶ ସହରରେ ଲାଳିତ ପାଳିତ ନହେଲେ ମଧ୍ୟ ସେମାନଙ୍କ ଜୀବନର କର୍ମକ୍ଷେତ୍ର ପ୍ରଧାନତଃ ସହର। ଆମେ କ'ଣ କରୁଛେ ନା, ଅଧିକାଂଶ ଲୋକ ସହରରେ ଲାଳିତ ପାଳିତ ନହେଲେ ମଧ୍ୟ କିନ୍ତୁ ତା କାର୍ଯ୍ୟକ୍ଷେତ୍ର କେଉଁଠୁ ଆରମ୍ଭ ହେଉଛି? କାର୍ଯ୍ୟକ୍ଷେତ୍ର ପ୍ରଧାନତଃ ସହର ହିଁ ହେଉଛି। ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ବର୍ତ୍ତମାନ ଭାରତ ଯାହା ହେଉନା କାହିଁକି, ଆବାହମାନ କାଳରୁ ଭାରତର ମହାପୁରୁଷମାନେ ଅରଣ୍ୟକୁ ଆପଣାର ସାଧନା ଏବଂ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରୁଥିଲେ। ପାଶ୍ଚାତ୍ୟ ଅର୍ଥ କ'ଣ? ଯେଉଁ ବିଦେଶ, ମାନେ ଆମ ଦେଶର ପଶ୍ଚିମରେ ଥିବା ଦେଶମାନଙ୍କୁ ମଧ୍ୟ ଆମେ ବୁଝିପାରିବା। ସେଇ ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ଭାରତ ଯାହା ହେଉ କାହିଁକି, ଆବାହମାନ କାଳ ମାନେ ଚିର ପ୍ରଚଳିତ କାଳରୁ ଭାରତର ମହାପୁରୁଷମାନେ ଅରଣ୍ୟକୁ ନିଜର ସାଧନା ଆଉ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରୁଥିଲେ। ଭାରତର ଯେଉଁ ସମସ୍ତ ତତ୍ତ୍ୱ ପ୍ରାଚୀନ କାଳରେ ପୃଥିବୀକୁ ଆଲୋକ ଦେଇଥିଲା, ଅଦ୍ୟାପି ଯାହା ଭାରତୀୟ ସଭ୍ୟତାର ମୂଳଭିତ୍ତି ରୂପେ ବିଦ୍ୟମାନ, ସେ ସମସ୍ତର ଆବିର୍ଭାବ ବନ ପ୍ରଦେଶରେ। ଆବିର୍ଭାବ ଅର୍ଥ କ'ଣ କହିଲ? ପ୍ରକାଶ ହେଲା। ଭାରତର ଯେଉଁ ସମସ୍ତ ତତ୍ତ୍ୱ ପ୍ରାଚୀନ କାଳର ପୃଥିବୀକୁ ଆଲୋକିତ କରିଥିଲା, ଅଦ୍ୟାପି ଯାହା ଏବେ ମଧ୍ୟ ଯାହା ଭାରତୀୟ ସଭ୍ୟତାର ମୂଳ ଭିତ୍ତି ବା ମୂଳ ଦୁଆ ରୂପେ ବିଦ୍ୟମାନ, ସେ ସମସ୍ତର ଆବିର୍ଭାବ, ସେ ସମସ୍ତର ଜନ୍ମ ବନ ପ୍ରଦେଶରେ ହିଁ ହୋଇଥିଲା। ଯେଉଁ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଅଦ୍ୟାପି ଭାରତ ପ୍ରାଣରେ ଜାତୀୟ ଅହଙ୍କାର ଏବଂ ଗୌରବ ଜନ୍ମାଇଥାଏ, ଅରଣ୍ୟ ହିଁ ସେମାନଙ୍କର ଅଧିଷ୍ଠାନ ଏବଂ ସାଧନା ପୀଠ ଥିଲା। ଯେଉଁ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଏବେ ବି ଆମମାନଙ୍କ ମନରେ ବା ଭାରତୀୟମାନଙ୍କ ମନରେ ଅହଙ୍କାର ଓ ଗୌରବ ଜନ୍ମାଇଥାଏ, ସେହି ଅରଣ୍ୟ ହିଁ ସେମାନଙ୍କର ଅଧିଷ୍ଠାନ ଏବଂ ସାଧନା ପୀଠ ଥିଲା। ବାଲ୍ୟାବସ୍ଥାରେ ଭାରତର ସନ୍ତାନମାନେ ଏଇଠାରେ ଆର୍ଯ୍ୟ ଋଷିମାନଙ୍କ ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ। ପିଲାଦିନୁ ଏହି ଭାରତର ସନ୍ତାନମାନେ ସମସ୍ତେ, ଆମେ ଛୋଟ ଯେତେବେଳେ, ବାଲ୍ୟାବସ୍ଥାରେ ଏହି ଆର୍ଯ୍ୟ ଋଷିମାନଙ୍କ ଚରଣ ତଳେ ବସିକି ଶିକ୍ଷା ଲାଭ କରୁଥିଲେ। କିନ୍ତୁ ଏବେ ଆମେ ଆଉ ଆର୍ଯ୍ୟ ଋଷିମାନଙ୍କ ଚରଣ ତଳେ ବସି ଶିକ୍ଷା ଲାଭ କରୁନୁ। ଏବେ କେଉଁଠି ଶିକ୍ଷା ଲାଭ କରୁଛେ? ଏବେ ଆମେ ସବୁ ବିଦ୍ୟା